नमस्कार रोकठोक को आपन को स्वागत करछु मु दुर्गाशी साधारण जनता का प्रसंग ये हेउछि प्रति मुंड को पक्का घरर कथा जो प्रतिश्रुति 2014 रे बीजेडी तार मैनिफेस्टो रे देथिला जे समस्त को आमे पक्का घर दबु ये हेउछि सही मैनिफेस्टो 2014 रो जो थिरे कुहा जाउछि गरीबों को मुंड गुंजिबा पई पक्का घर बीजेडी करिवो से स्वप्न साकार आज भी पंचायती राज मंत्री प्रताप जेना कहिसंती 2014-15 रो ए पर्यंत राज्य 26,84,818 पक्का घर निर्माण सरी किंतु प्रकृत रे पक्का घर क्या मिली जो माने योग्य से मानू मिली ना जो माने योग्य नुह अयोग्य से मानू मिली ये बड़ प्रश्न आसूची मुझे प्रूफ भी देखेबू ग्राउंड रियालीटी देखेबू जे प्रकृत रे पक्का घर पाई किए ता सहित फनी बेले राज्य सरकार केन्द्र को जो सहायता मागी 5,40,000 रु अधिक घर भांगी जाइथिबा कथा कहिथिले जदि पक्का घर निर्माण हेथिला ताहाले से घर भांगिला केमिति ए बड़ प्रश्न आसूची मो सहित आज डिबेट रे जो माने रहिबे तांका सहित आपनको परिचय करे देउची मो सहित रहिबे बीजेपी मुखपात्र सुक्त ठाकुर रंजित दास मो सहित रहिबे कांग्रेस विधायक अधिराज पाणिग्राही ब्रह्मगिरी रु किछि हिताधिकारी सहित अछंती मोर सहयोगी आम ब्रह्मगिरी प्रतिनिधि कालुचरण साहू ता सहित केन्दुझर पिठागोलारु चिंतामणि देहुरी जने हिताधिकारी आम सहित जोड़ी होती मुझे प्रथम आरंभ करने चाहिए ब्रह्मगिरी कालुचरण साहू अच्छा कालु आपण सहित हिताधिकारी माने अच्छा प्रकृत से माने घर पाई कि टिके रियालीटी देखु निश्चिंत भाव दुर्गाशेष जो भी भाव में राज्य सरकार को जो विकास नारा क्योंटी ना क्योंटी ताहा अंचल बास्तव में ग्राउंड में पहुँचला बेलू फिका पड़ जापर कारण फनी बात्या आदि कथ कह फनी बात्यार पूरी जिलार पखापाखि 1,00,000 मान 1.5 लक्ष ऊर्ध्व घर भांगी थे मतलब सरकार रिपोर्ट दर्शाई कि आज भी जेहेतु झिपझिप वर्षा होर्षा तुआ को तुआ लगी रही है से लोकटे घर बाहर को बाहरी पारना एपरिक घर रही असंभव हो पड़ी और जो भी भाव में फनी बात्यार घर द्वार भांगीगला चाल छपर एवं पॉलीथिन घर जीवन काटुच्च सीधा सख देखते मो पछपट गोटे चित्र जैकि नड़िया बड़ा चांच घर यही घर भितर जो चित्र देखते आम गोटे घर भितर अच्छे जन हिताधिकारी पाखे घर चित्र देखने ही बयान कर राज्य सरकार को जो विकास नारा और घर जोगाई देवार प्रतिश्रुति क्योंटी ना क्योंटी फिका पड़ जाए सीधा सख प्रतिक्रिया ना हिताधिकारी आम सहित उपस्थित अच्छा सीधा सख घर चित्र देखिपार कि भाव में गोटे ये हूँ गोटे जन हिताधिकारी घर सीधा सख प्रतिक्रिया ना जानवाक चाहिए कि आप प्रथम परिचय और प्रथम बात्यार केमी कौन घर वर्तमान मो नाम मनोज कुमार प्रधान बापा ना जयकृष्ण प्रधान ग्राम गोविंदपुर फनी रे घर द्वार भागी जावा सत्ते सरकार सहायता किसी पाइलुन फनी रे इंदिरा आवास ना जो मान पक्का घर अच्छी से मानक मिलू सबू आम घर ना द्वार ना आम नड़िया बरड़ नड़िया बरड़े चांच बुणी चारिपट ये करें जरी कुड़िया पकई रखे कौन करते आपोटी पर जीवन काटुचे कि फनी बात्यार आप घर था भांगा केमी आ फनी बात्या सहायता क्या मान को दिगला घर मान जो लक्षे घर जोगे दवापाई सरकार प्रतिनिधि पूरी जिले जहाँ सूचना रोचे से घर मान पाँच कि आज्ञा नहीं से जो मान घर अच्छे से मैंने ही पाँच कि आमर तो घर ना द्वार ना आम से चाल घर करूँ से आम से घर भागला आमको भी मिलला ना कि ना इंदिरा आवास ना ना जो कौन प्रधानमंत्री आवास योजना से आम वंचित हाँ बर्षा दिन भी आम एम रोच जरू कुड़िया पकई कौन करूँ निश्चिंत भाव दुर्गाश्री देखिपे घर बास्तव चित्र जे कि जो पॉलीथिन कुड़िया कहुपर चांच बड़ा भितर चांच बड़ा भितर एबि सुधा कहुपर बात्या विपन्न कथ कहुपर एवं एबि सुधा ब्रह्मगिरी अंचल केवल नुहे पुरी जिला कथ आदि कहवाक पुरी जिला प्राय 1.5 लक्ष ऊर्धव यही लोक मैंने सरकारी गाइडलाइन अनुसार हिताधिकारी रिएक्शन ने कि केन्दुझर जी भी पिठागोड़ अच्छा चिंतामणि देहुरी हिताधिकारी चिंतामणि बाबू आपको घर मिली कि नमस्कार पिठावला बैंक पास होगा पिंटो नहीं कहला मो एटीएम खोल बही खोल एटीएम खोल मुझ तुम घर रू आस तुम नब पैसा पत्र नहीं घर कर देख लैसार बही पैसा पत्र सब नहीं आज खाई दी आम छाणिया घर आज बुढ़ा तो ठेगा देखिए चलती किसी ना वीडियो कती वीडियो देखिए वीडियो सुनला नहीं गली थाना कती थाना वाले भी सुनले नहीं आज रसीद करी थाना वाले भी आसले नहीं किसी भी घर भी पड़ी घर भी किसी ना घर वाला नंबर है 56 नंबर तापर आज पिठाला
ତାପରେ ମୁଁ ଦେଖିଲି ଯେ ମୋ ବାପା ପରିସ୍ଥିତି ନେଇକି ନେଇ ମେଡିକାଲ ନା ଆପଣ ଏଇ ଘର କରିବି, ମତେ ପଇସା ନାହିଁ ପତ୍ର ନାହିଁ, ମୁଁ ଭିକାରୀ ହେଇକି କାନ୍ଦୁଛି, ବାପା ମରିବ କି ବଞ୍ଚିବ, ତାପରେ ବି ଘର ବି କଲେନି, ଟଙ୍କା ପଇସା ସବୁ ଖାଇଦେଇଛନ୍ତି। ଆପଣଙ୍କ ଘର ମିଳିନି ଏପର୍ଯ୍ୟନ୍ତ? ଗୋଟିଏ ପୁଅ ଆଉ କିଛି ବାଟ ବି ମୋର ନାହିଁ। ଓକେ, ମୁଁ ଆସିବି ଆପଣଙ୍କ ପାଖକୁ। ଠାକୁର ରଞ୍ଜିତ ଦାସ ଆମ ସହିତ ଅଛନ୍ତି, ବିଜେପି ମୁଖପାତ୍ର। ଆଜି ପଞ୍ଚାୟତିରାଜ ମନ୍ତ୍ରୀ କହୁଛନ୍ତି, ଏ ତାଙ୍କ ପ୍ରେସ୍ ରିଲିଜ୍ କହୁଛନ୍ତି, ଗ୍ରାମୀଣ ଗୃହ ନିର୍ମାଣ ଯୋଜନାର ସଫଳ ରୂପାୟନରେ ଓଡ଼ିଶା ଅଗ୍ରଣୀ ରାଜ୍ୟ। 26,84,818 ପକ୍କା ଘର ନିର୍ମାଣ କରିସାରିଛନ୍ତି ସେମାନେ, କିନ୍ତୁ ଆପଣ ଅଭିଯୋଗ ଆଣୁଛନ୍ତି ଯେ ସେମାନେ କରୁନାହାନ୍ତି ବୋଲି, ଗ୍ରାଉଣ୍ଡ ରିଆଲିଟି ବି ଆପଣ ଦେଖିଲେ ଠାକୁର ରଞ୍ଜିତ ଦାସ? ହଁ, ନିଶ୍ଚିତ ଭାବେ ମୁଁ କହିବି, ମନ୍ତ୍ରୀ ଯନ୍ତ୍ରୀମାନଙ୍କ କଥାରେ ବା ଯନ୍ତ୍ରୀମାନଙ୍କ ତଥ୍ୟରେ ନ କୁହନ୍ତୁ। ମନ୍ତ୍ରୀ ଯଦି ସତରେ କହିବାକୁ ଚାହୁଁଛନ୍ତି ତାହେଲେ ଯଦି ମାନେ ମନ୍ତ୍ରୀଙ୍କର କିଛି ବି ଦମ ଅଛି ତାହେଲେ ଏଇଠୁ ବେଶୀ ବାଟ ନୁହେଁ, ମାନେ ଆପଣଙ୍କର ହରିଚନ୍ଦନପୁର ଏଇଠି କେତେ ବାଟ ଭୁବନେଶ୍ୱରରୁ, ତ ଯାଇକି ଥରେ ସରଜମିନ ତଦନ୍ତ କରନ୍ତୁ ଏବଂ ଯେଉଁଟା ବାସ୍ତବ କଥା ସେଇଟା ଆସିକି ଲୋକଙ୍କୁ ତଥ୍ୟ ଦିଅନ୍ତୁ। ଆମେ କ'ଣ ରିପୋର୍ଟ ଦିଲ୍ଲୀକୁ ଦେଇଛନ୍ତି, କ'ଣ ରିପୋର୍ଟ ସେକ୍ରେଟେରିଏଟ୍ରେ ଦେଇଛନ୍ତି ତାହା ଆମେ ପଚାରୁନୁ। ଆମେ ପଚାରୁଛୁ ମମତା ଜୁଆଙ୍କର ଲକ୍ଷେ ଟଙ୍କା କୁଆଡ଼େ ଗଲା, ଆମେ ପଚାରୁଛୁ ରମେଶ ଜୁଆଙ୍କର 55,000 ଟଙ୍କା କୁଆଡ଼େ ଗଲା, କୋଉଠି ପ୍ଲିଣ୍ଟ ପଡ଼ିବା କଥା, କୋଉଠି ଲିମଟାଲ ପଡ଼ିବା କଥା, ଲିମଟାନରେ ଲକ୍ଷେ ଟଙ୍କା ପଡ଼ିଛି ଛାତ ପଡ଼ିବା ପର୍ଯ୍ୟନ୍ତ, ପ୍ଲିଣ୍ଟ 55,000 ଟଙ୍କାରେ ନେଇଛି। ମୁଁ ଆପଣଙ୍କୁ ଇଏ ଯୋଉ ଚିତ୍ର ଦେଖଉଛନ୍ତି, ଭଉଣୀର ଦେଖଉଛନ୍ତି, ଛୁଆଟେ 2 ବର୍ଷର ଛୁଆଟେ ଧରିକି ବସିଛନ୍ତି, ତାଙ୍କ ନାଁ ହେଲା ମମତା ଜୁଆଙ୍ଗ, ତାଙ୍କ ସ୍ୱାମୀ ହେଲା ଶରତ ଜୁଆଙ୍ଗ, ତାଙ୍କର ଗୋଟିକ କିଛି ନାହିଁ ଆଜ୍ଞା, ଲକ୍ଷେ ଟଙ୍କା ନେଇଯାଇଛନ୍ତି। ସେ ସବୁ ଆଜ୍ଞା ସେଠି ବିଭିନ୍ନ କଣ୍ଟ୍ରାକ୍ଟର ବିଜୁ ଜନତା ଦଳର କର୍ମୀମାନଙ୍କୁ ଦିଆଯାଇଛି, ସେ କଣ୍ଟ୍ରାକ୍ଟର କିଏ ଲକ୍ଷେ ଟଙ୍କା କିଏ 55,000, ଯେତେବେଳେ RTR ଜଣେ କିଏ ମାଗିଛନ୍ତି ଯାଇକି 7-8 ଦିନ ପୂର୍ବରୁ ବର୍ଷା ପୂର୍ବରୁ କିଛି ଯାଇକି ଇଟା ପିଟା ଉଠେଇଛନ୍ତି, କିନ୍ତୁ ବାସ୍ତବରେ ସତ୍ୟ କଥା କହିବାକୁ ଗଲେ ସେଠି ଯେଉଁ ଜନସେବା କେନ୍ଦ୍ର ଅଛି, ସେଠି ଯେଉଁ ବ୍ୟାଙ୍କ ଷ୍ଟେଟ ବ୍ୟାଙ୍କର କିଓସ୍ ଅଛି, ସେଇଠୁ ସେମାନେ କଣ୍ଟ୍ରାକ୍ଟର ମାନେ ଏମାନଙ୍କ ନାଁରେ ସେଠି ଆକାଉଣ୍ଟ ଖୋଲିଛନ୍ତି, ୟାଙ୍କ ଆକାଉଣ୍ଟରେ ୟାଙ୍କର ଯୋଉ ପାସବୁକ୍ ଆଉ ୟାଙ୍କର ଯୋଉ ATM, ସେମାନେ ୱିଥ ATM ର ପାସ ଯୋଉ ନମ୍ବର ୱିଡ୍ରାଲ ନମ୍ବର ସେ ସବୁ ମଧ୍ୟ ରଖିକି ସେମାନେ ୱିଡ୍ର କରିଯାଇଛନ୍ତି। କିନ୍ତୁ ବିଜେଡି କହୁଛି ଯେ ଭ୍ରମିତ କରୁଛି ବିଜେପି ବୋଲି, ବିଜେଡି କହୁଛି ଆମକୁ କେନ୍ଦ୍ରରେ ପୁରସ୍କାର ମିଳୁଛି କିନ୍ତୁ ଏଠି ରାଜ୍ୟ ବିଜେପି ଭ୍ରମିତ କରୁଛି। ନାଇଁ, ଯନ୍ତ୍ରୀମାନଙ୍କ ତଥ୍ୟରେ ଆପଣ ପୁରସ୍କାର ପାଇଥିବେ କିନ୍ତୁ ବାସ୍ତବ କଥା ତ ଲୋକ କହୁଛନ୍ତି। ଏଇ ଯୋଉ ଚିନ୍ତାମଣି ଦେହୁରୀ କହିଲେ, ଏଇ ଚିନ୍ତାମଣି ଦେହୁରୀଙ୍କ କଥା ସତ୍ୟ ନା ମନ୍ତ୍ରୀଙ୍କ କଥା ସତ୍ୟ, କୋଉଟା ଆମେ ମାନିବା? ଏଇ ଯୋଉ ଘର ପିକ୍ଚର କହୁଛି, ଯୋଉ ପିକ୍ଚର ଆପଣ ବାସ୍ତବରେ ଦେଖଉଛନ୍ତି, ଆକାଶ ଦେଖାଯାଉଛି ଘର କାନ୍ଥର, ସେଇଟା ସତ୍ୟ ନା ସେକ୍ରେଟେରିଏଟ୍ରେ AC ରୁମ୍ରେ ବସିକି ପ୍ରତାପ ଜେନା କହୁଛନ୍ତି ମନ୍ତ୍ରୀମାନଙ୍କର କଥା, ଯୋଉ କହୁଛନ୍ତି ଯନ୍ତ୍ରୀମାନଙ୍କ କଥାରେ, କୋଉଟା ସତ୍ୟ? ଏ ବଡ଼ ପ୍ରଶ୍ନ, ମନ୍ତ୍ରୀ ଯନ୍ତ୍ରୀଙ୍କ କଥାରେ କହୁଛନ୍ତି ନା ଗ୍ରାଉଣ୍ଡ ରିଆଲିଟି ଚେକ୍ କରୁଛନ୍ତି? କାରଣ ତାଙ୍କ ନିର୍ବାଚନ ମଣ୍ଡଳୀ ମାହାଙ୍ଗାରୁ ବି ଏଇ ଅଭିଯୋଗ ଆସୁଛି। ଆମେ ଯୋଉ ଚିତ୍ର ଦେଖଉଛୁ, ବଲାଙ୍ଗୀରରୁ ଦେଖଉଛୁ, ମୟୂରଭଞ୍ଜରୁ ଦେଖଉଛୁ, ବ୍ରହ୍ମଗିରିରେ ମୋର ସହଯୋଗୀ ଅଛନ୍ତି, ଏମାନେ ସମସ୍ତେ କହୁଛନ୍ତି ଯେ ଆମକୁ ଘର ମିଳିନାହିଁ। ତାହେଲେ ଏଇ 26 ଲକ୍ଷ ହିତାଧିକାରୀ ଯେଉଁମାନଙ୍କୁ ଘର ମିଳିଛି ସେଇ ଭିତରେ ଏମାନେ ଆସୁନାହାନ୍ତି କି? ତାହେଲେ ଯୋଗ୍ୟଙ୍କୁ ଘର ମିଳିଛି କିନ୍ତୁ 26 ଲକ୍ଷଙ୍କ ଭିତରେ ଏମାନେ ଯାଉଛନ୍ତି, ସତ କଥା? ଏଇ ଯୋଉ 26 ଲକ୍ଷ, ଏ 26 ଲକ୍ଷଙ୍କ ଭିତରେ ଏମାନେ ଯାଉଛନ୍ତି କିନ୍ତୁ ଆପଣ ଲୋକଟେ କଣ କହିଲେ ଚିନ୍ତାମଣି ଦେହୁରୀ? ଆଜ୍ଞା, ମୁଁ BDO କହିଛି, ଥାନାରେ ଯାଇଛି, FIR ଦେଇଛି, ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ଏ ବଡ଼ ପ୍ରଶ୍ନ, ସୁକ୍ତ ଅଧିଦାସ ପାଣିଗ୍ରାହୀ କଂଗ୍ରେସ ବିଧାୟକ ଆମ ସହିତ ଯୋଡ଼ି ହେଇଛନ୍ତି। ଅଧିଦାସ ବାବୁ, ଆମେ ଦେଖଉଥିଲୁ ଗ୍ରାଉଣ୍ଡ ରିଆଲିଟି କିନ୍ତୁ ମନ୍ତ୍ରୀ କହୁଛନ୍ତି ସବୁ ବଢ଼ିଆ ଚାଲିଛି, 26 ଲକ୍ଷରୁ ଅଧିକ ଘର କରିଦେଲୁଣି, ଆହୁରି 8 ଲକ୍ଷ ଘର ବି କରିବୁ, ତାହେଲେ ଘର ପାଉଛି କିଏ? ମୁଁ ଆସିବି, ଅଧିରାଜ ପାଣିଗ୍ରାହୀଙ୍କ ସହିତ ଯୋଗାଯୋଗ ହେଇପାରୁନି, ମୁଁ ଆସିବି, ମୁଁ ପୁଣି ଯିବି। ମୋ ପ୍ରତିନିଧି ବ୍ରହ୍ମଗିରିରେ ଅଛନ୍ତି କାଳୁଚରଣ ସାହୁ। କାଳୁ, ଆପଣଙ୍କୁ ଅନୁରୋଧ କରିବି, ଦୟାକରି ସେଠି ଘରର ସ୍ଥିତି କ'ଣ ଅଛି ଟିକେ ଦେଖାନ୍ତୁ, ଆଉ ହିତାଧିକାରୀଙ୍କ ରିଆକ୍ସନ ନିଅନ୍ତୁ। କାଳୁଚରଣ, କାଳୁଚରଣଙ୍କ ସହିତ ଯୋଗାଯୋଗ ହେଇପାରୁନାହିଁ, ପିଠାଗୋଳରେ ଅଛନ୍ତି ଚିନ୍ତାମଣି ଦେହୁରୀ। ଚିନ୍ତାମଣି ବାବୁ, ଆପଣ ଯେଉଁ କଥା କହୁଥିଲେ, ଆପଣ ବିଭିନ୍ନ ଜାଗାକୁ ଯାଇଛନ୍ତି, ଆପଣ କେବେଠାରୁ ଏ ଘର ପାଇଁ ପରିଶ୍ରମ କରି ଚାଲିଛନ୍ତି, ସଂଘର୍ଷ କରି ଚାଲିଛନ୍ତି କିନ୍ତୁ ଆପଣଙ୍କୁ ଘର ମିଳୁନି, କେବେଠାରୁ? ଆଜ୍ଞା, 2 ବର୍ଷ 2 ବର୍ଷ
ଦୁଇ ବର୍ଷ ପରେ ଆଜ୍ଞା ଘର ଭାଙ୍ଗି ଦେଇଛନ୍ତି, ଘର ଭାଙ୍ଗିକି ଆଜ୍ଞା ତାପରେ ଫ୍ଲେଜ୍ ଭାଙ୍ଗିଛି, ତାପରେ ଆମେ ପାଲା ମାରିକି ରହିଛୁ ଆଜ୍ଞା। ଆପଣ ଏବେ ବର୍ଷାରେ ତ ବହୁତ ହଇରାଣ ହଉଥିବେ, ପରିବାର ଚଳିବାରେ ଘର ପାଣି ପଶୁଥିବ, ହଇରାଣ ହଉଥିବେ ଚାଳ ଘର। ଇଏ ହେଉଛି ଗ୍ରାଉଣ୍ଡ ରିଆଲିଟି। ଆପଣଙ୍କୁ କିଛି ସହାୟତା ମିଳିଛି? ଚିନ୍ତାମଣି ବାବୁ ଆପଣଙ୍କୁ କିଛି ସହାୟତା ମିଳିଛି? ଚିନ୍ତାମଣି ବାବୁ ଆପଣ ଏଇ ଘର ଘର ପାଇବା ପାଇଁ ଆପଣ କାହାକୁ କିଛି ଟଙ୍କା ଦେଇଛନ୍ତି କି ଲାଞ୍ଚ ଆକାରରେ? କିଏ ନେଇଛନ୍ତି? ପିଣ୍ଟୁ ମହାନ୍ତ ଆଜ୍ଞା ଯିଏ ଏଟିଏମ୍ ଖୋଲିଥିଲା ବହି, ତା ଏଟିଏମ୍ ବହି ସହ ଆଜ୍ଞା ସେ ରଖିଛି ଆଜ୍ଞା, ଆମ କତିରେ ଆମ କିଛି ନାହିଁ, ଆମେ ଆଜ୍ଞା ଖଟିକିରି ଖାଉଛୁ। ନିହାତି ଯାହା ଯାହା ସେ ରଞ୍ଜିତ ଦାସ ଯାହା କହୁଥିଲେ, ଯେଉଁ କଥା କହୁଥିଲେ, ଗୋଟେ ଟିମ୍ ଯାଇଥିଲା ବିଜେପିର କେନ୍ଦୁଝରକୁ, ଗ୍ରାଉଣ୍ଡ ରିଆଲିଟି ଚେକ୍ କରୁଥିଲେ। ଏଠି ମନ୍ତ୍ରୀ ପ୍ରତାପ ଜେନା ଯେଉଁ କଥା କହୁଛନ୍ତି, ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା, ସେ ଗ୍ରାଉଣ୍ଡ ରିଆଲିଟି ସହିତ ଅବଗତ ଅଛନ୍ତି ନା ନାହାନ୍ତି? ଯେଉଁମାନଙ୍କ ଲିଷ୍ଟ ଆମେ ଦେଖାଉଛୁ, ଯେଉଁମାନଙ୍କ ରିଆକ୍ସନ୍ ନେଉଛୁ, ସେମାନେ ଘର ପାଇନାହାନ୍ତି। ଏ ଲୋକ ମହାଶୟ କହୁଛନ୍ତି ଚିନ୍ତାମଣି ଦେହୁରୀ, ସେ ଦୁଇ ବର୍ଷ ହେଲା ଚେଷ୍ଟା କରୁଛନ୍ତି ଘରଟିଏ ପାଇଁ, ସିଏ କ'ଣ ଯୋଗ୍ୟ ହିତାଧିକାରୀ ନୁହନ୍ତି? ତାଙ୍କୁ କାହିଁକି ଘର ମିଳିନାହିଁ? ଏ ହିସାବ ପ୍ରତାପ ଜେନା ଆଇନ ଯିଏ ଅଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ, ସେ ଏହାର ଉତ୍ତର ଦେବେ କି? ପ୍ରଶ୍ନ ପଚାରିଲେ ମୁହଁ ବୁଲେଇକି ପଳାଉଥିବା ପଞ୍ଚାୟତିରାଜ ମନ୍ତ୍ରୀ, ପାୱାରଫୁଲ କ୍ୟାବିନେଟ୍ ମନ୍ତ୍ରୀ, ଏକଥା କହିବେ କି? ଇଏ ମରିଚିକା ନୁହଁ କି? ପକ୍କା ଘରର ମରିଚିକା ଇଏ ନୁହଁ କି? ଇଏ ଗୋଟେ ଗରିବ ଲୋକ, ଅତି ସାଧାରଣ ଗରିବ ଲୋକ, ଯିଏ ନିମ୍ନ ସ୍ତରର ଗରିବ ଲୋକ, ଯିଏ ତଳ ସ୍ତରରେ ରହୁଛନ୍ତି, ଯାହାଙ୍କ ପାଇଁ ପକ୍କା ଘର ନିହାତି ଆବଶ୍ୟକ, ସେମାନଙ୍କୁ ଘର ଦିଆଯାଉ ନାହିଁ। ତାହେଲେ ଯେଉଁ ତଥ୍ୟ ଦିଆଯାଇଛି, ତାଲିକା ଦିଆଯାଇଛି, ତାହେଲେ କିଏ ପାଇଛି? ଯିଏ ଶାସକ ଦଳର କର୍ମୀ ସେଇମାନେ ପାଇଛନ୍ତି କି? ଏବଳ ପ୍ରଶ୍ନ ଆସୁଛି ଠାକୁର ରଞ୍ଜିତ ଦାସ। ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ପୁରା ଚିନ୍ତା କଲେ ଯେ ସବକା ସାଥ ସବକା ବିକାଶ, ନୂଆ ଭାରତ ନୂଆ ଓଡ଼ିଶା ଗଠନ କରିବା, ନୂଆ ଭାରତ ନୂଆ ଓଡ଼ିଶା ଗଠନରେ ସାମାନ୍ୟ ଲୋକଙ୍କ ଜୀବନଶୈଳୀ ଉନ୍ନତ କରିବା, ଯେମିତି ପକ୍କା ଘର ଦେବା, ଗ୍ୟାସ୍ ଯୋଗାଇ ଦେବା, ପାଣି ଯୋଗାଇ ଦେବା, ବିଜୁଳି ଯୋଗାଇ ଦେବା, ଏବଂ ଲୋକଙ୍କର ଶିକ୍ଷା ପାଇଁ ଭଲ ବ୍ୟବସ୍ଥା ଯୋଗାଇ ଦେବା। ଇଏ ବ୍ୟବସ୍ଥା ଯେତେବେଳେ କରିଛନ୍ତି, କିନ୍ତୁ ସେତେବେଳେ ଇଏ ନୂଆ ଭାରତ ନୂଆ ଓଡ଼ିଶା ଗଠନର ବାଧକ କେଉଁମାନେ? ଯେଉଁମାନେ ଦୀର୍ଘ ବର୍ଷ ଧରି 20 ବର୍ଷ ଧରି ଠିକା ନେଇଛନ୍ତି ଲୋକଙ୍କର ବିକାଶ କରିବା ନାଁରେ, ଆଞ୍ଚଳିକ ଦଳ ନାଁରେ ଆଞ୍ଚଳିକ ବିକାଶ କରିବା ନାଁରେ, ଇଏ କେଉଁ ଜିଲ୍ଲା କଥା ଆପଣ ଉଠାଉଛନ୍ତି? ଯେଉଁ ଜିଲ୍ଲାର ଅର୍ଥ ନେଇକି ଆନ୍ଧ୍ରପ୍ରଦେଶ ତାମିଲନାଡୁ ବାହାର ଯାଇକି ଖଣି ପଇସା ବୁଲୁଛି, କିନ୍ତୁ ଏଠିକା ଦେଖନ୍ତୁ ଏ ନଗ୍ନ ଚିତ୍ର ଆପଣ ଦେଖାଉଛନ୍ତି 20 ବର୍ଷ ଶାସନ ପରେ। ମୁଁ ତ କହିବି, ଇଏ ଯେଉଁ ଆମେ ଖର୍ବା ଗାଁକୁ ଯାଇଥିଲୁ, ଇଏ ନଗଡ଼ାରୁ ଆହୁରି ଦୁର୍ଗମ ଅଞ୍ଚଳର ଯାଉଛି, ନଗଡ଼ାରୁ ବହୁତ ଦୁର୍ଗମ ଅଞ୍ଚଳ, ସେଠି ବିଜୁଳି ନାହିଁ। କିନ୍ତୁ ଦେଖନ୍ତୁ ବିଜେଡି ଏଠି କ'ଣ କହୁଛି, ଓଡ଼ିଶା ବିଜେପି ନେତାମାନେ ଦିଲ୍ଲୀ ଶାସନରେ ଥିବା ସେମାନଙ୍କ ଦଳୀୟ ସରକାରଠାରୁ ଗ୍ରାମାଞ୍ଚଳରେ ଗୃହ ନିର୍ମାଣ ସଂକ୍ରାନ୍ତୀୟ ସବିଶେଷ ତଥ୍ୟ ସଂଗ୍ରହ କରିବା ସହିତ ଓଡ଼ିଶାବାସୀଙ୍କୁ ପୁଣି ଥରେ ଭ୍ରମିତ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣ ଭ୍ରମିତ କରୁଛନ୍ତି ବୋଲି ବିଜେଡି ଅଭିଯୋଗ କରୁଛି, ପ୍ରେସ୍ ରିଲିଜ୍ରେ ଏହା ଦେଖାଇଛନ୍ତି। ନାଇଁ, ବର୍ତ୍ତମାନ ସେମାନଙ୍କୁ ରାଜ୍ୟର ଜନତାମାନେ 20 ବର୍ଷ ଧରି ଶାସନରେ ବସେଇଛନ୍ତି, 5-5 ଥର ବସେଇ, ଏବେ ବିଧାନସଭାରେ ସରକାର ଅଛି, ଅଧାୟକ ବିଧାୟକ ଅଛନ୍ତି, ମନ୍ତ୍ରୀ ଯନ୍ତ୍ରୀ ଅଛନ୍ତି, ସାଂସଦମାନେ ଅଛନ୍ତି। ଯଦି ଆମେ ମିଛ କଥା କହୁଛୁ, ତାହେଲେ ମିଛ କଥା ଆପଣ ଚିନ୍ତାମଣି ଦେହୁରୁ କହୁଛନ୍ତି, ଫଣି ପଇସା, ଫଣି ଅଞ୍ଚଳ ଫଣି ସମୟରେ ଯେଉଁଟା ହେଇଥିଲା ସେ ପଇସା ପାଇନାହାନ୍ତି କହୁଛନ୍ତି, ତାହେଲେ 26 ଲକ୍ଷ ଟଙ୍କା ଯେଉଁ ଘର ଦେଇଛନ୍ତି, ତାହେଲେ ଆପଣ ଗଲା କୁଆଡେ? ଏଇଟା ଭାରତୀୟ ଜନତା ପାର୍ଟି କହୁନି ତ? ଏଇଟା ତ ଆପଣ ଆଞ୍ଚଳିକ ଭାଷାରେ ତ ଓଡ଼ିଆ ଭାଇଟେ କହୁଛି ଚିନ୍ତାମଣି ଦେଉରୀ, ୟାକୁ କିଏ ଭାରତୀୟ ଜନତା ପାର୍ଟି ଛିଡ଼ା କରିଛନ୍ତି ନା? ଆପଣ ପିକ୍ଚରଟା ଯୋଉ ପିକ୍ଚର ଦେଖୁଛନ୍ତି ସେଇଟା ଭୁଲ, ସବୁ ସତ୍ୟ ଆଜ୍ଞା। ଇଏ ହେଲା ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେତେବେଳେ ସରଜମିନ ତଦନ୍ତ କଲେ, ଯେତେବେଳେ ମାନ୍ୟ ସମୀର ମହାନ୍ତିଙ୍କ ନିର୍ଦ୍ଦେଶରେ ଯାଇକି ବିଜେପି ଦଳ ଯାଇକି ମମତା ଭଉଣୀରେ ପିକ୍ଚର ଦେଖାଉଛନ୍ତି ଆପଣ, ଯେତେବେଳେ ସରଜମିନ ତଦନ୍ତ କଲେ ଇଏ ବାହାରିଲା, ଇଏ କୋଉ ପଇସା ତୁମେ
ତ ଖଣି ପଇସା ଖାଉଛ ଖାଉଛ ଗରିବ ଲୋକଙ୍କର ଯୋଉ ଲୋକ ସମାଜର ଶେଷ ଧାଡିରେ ଅଛନ୍ତି ଯୋଉମାନଙ୍କର ବିକାଶ ନିହାତି ଆବଶ୍ୟକ ତାଙ୍କ ପାଇଁ ଆପଣ ନବୀନ ବାବୁ କାନ୍ଦୁଛନ୍ତି ଫାଇଭ ଟି କଥା କହୁଛନ୍ତି ମୋ ସରକାର କଥା କହୁଛନ୍ତି ମୋ ପରିବାର କଥା କହୁଛନ୍ତି କୁଆଡେ ଗଲା ଆଜ୍ଞା ଆପଣ ମୋ ପରିବାରରେ ସାମିଲ ନୁହନ୍ତି ଆମେ ଯୋଉ ଏକ୍ସାମ୍ପଲ ଦେଲୁ ସେଇମାନେ ମୋ ପରିବାରରେ ସାମିଲ ନୁହନ୍ତି ତାହେଲେ ଏମାନେ ରାଜ୍ୟରେ ରାଜ୍ୟ ସରକାରଙ୍କର ଯୋଉ ସ୍ଲୋଗାନ ଅଛି ମୋ ପରିବାର ଏମାନେ ତାହେଲେ ମୋ ପରିବାରର ସଦସ୍ୟ ନୁହନ୍ତି କି ଏ ପ୍ରଶ୍ନ ଆସୁଛି ଇଏ ଗୋଟେ ଟ୍ୱିଟ୍ ଅଛି ରାଜ୍ୟ ସରକାରଙ୍କର ଏଠି କୁହାଯାଇଛି ପ୍ରାକୃତିକ ବିପର୍ଯ୍ୟୟକୁ ନାହିଁ ଡର ଆମ ପାଇଁ ସରକାର ନିର୍ମାଣ କରିଛନ୍ତି ପକ୍କା ଘର ଇଏ ହେଉଛି ବିଜେଡ଼ିର ସ୍ଲୋଗାନ କାଳୁଚରଣ ସେଇଠି ତ କିଛି ଲୋକ ଅଛନ୍ତି ବର୍ଷା ହେଉଛି ସେତେବେଳେ ଏଠି ବି ଫନି ଆଫେକ୍ଟେଡ୍ ଏରିଆ ଇଏ ସେମାନଙ୍କୁ ଆଉ ବାତ୍ୟାର ଭୟ ନାହିଁ ଅଚିନ୍ତ ଭାବରେ ଦୁର୍ଗାଶିଷ ଦୁର୍ଭାଗ୍ୟଜନକ କଥା ଯେଉଁ ବାତ୍ୟାର ଭୟ ନାହିଁ ବୋଲି ସରକାର ସ୍ଲୋଗାନ ମାଧ୍ୟମରେ ଦେଇଛନ୍ତି ଯାହା ମୂଲ୍ୟର ଛାତ ଘର ତାକୁ ନେଇ ବାତ୍ୟା ଡର କିନ୍ତୁ ସୂଚନା ଦେବାକୁ ଚାହିଁବି ସରକାରଙ୍କ ରିପୋର୍ଟ ହିଁ ସରକାରଙ୍କର ଅସଲ ମୁଖା ଖୋଲିଦେଉଛି ଯାହା କୁହାଯାଇପାରିବ ଫନି ବାତ୍ୟାରେ 14 ଜିଲ୍ଲା ଆଫେକ୍ଟେଡ୍ ହେଲା ସରକାର ରିପୋର୍ଟ ଦେଲେ 5,08,464 ଘର ମାଗିଥିଲା ସେଥିମଧ୍ୟରୁ ଦୁର୍ଭାଗ୍ୟଜନକ କଥା ପୁରୀ ଜିଲ୍ଲାରେ ପ୍ରାୟ 1,99,095 ଘର ମାଗିଥିବା ସରକାର ରିପୋର୍ଟରେ ଦର୍ଶାଇଛନ୍ତି ଆଜି ବି ସୁଦ୍ଧା ପୁରୀ ଜିଲ୍ଲାର ଫନି ବାତ୍ୟା ବିପନ୍ନ ମାନେ ଅନୁରୋଧ କରିବି କିଛି ଲୋକଙ୍କ ରିଆକ୍ସନ ନିଅନ୍ତୁ କିଛି ହିତାଧିକାରୀଙ୍କ ରିଆକ୍ସନ ନିଅନ୍ତୁ ନିଶ୍ଚିନ୍ତ ଭାବରେ ଦୁର୍ଗାଶିଷ ଆମେ ପ୍ରତିକ୍ରିୟା ନେବାକୁ ଯିବା ଆମ ସହିତ ମଧ୍ୟ ସେଇ ଘର ଯିଏ ଘର ପାଇନାହାନ୍ତି ଏବେ ବି ଏ ଯୋଗୁଁ ଏବେ ବର୍ଷା ଅଭାବ ବର୍ଷା ଲାଗି ରହିଛି ସେ ଏବେ ବି ସେଇ ଚାଞ୍ଚ କୁଡ଼ିଆ ଘର ଭିତରେ ଜୀବନଯାପନ କରୁଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି ଆପଣଙ୍କ କିଭଳି ଭାବରେ ଘର ଅଛି ଫନି ବାତ୍ୟାରେ କେମିତି କ'ଣ ଘର ଭାଙ୍ଗିଥିଲା ଏବଂ ବର୍ତ୍ତମାନ କିଭଳି ଭାବରେ ଅବସ୍ଥାରେ ଆପଣ ଅଛନ୍ତି ଫନିରେ ଆମ ଘର ଭାଙ୍ଗିଗଲା ଆଜ୍ଞା କିଛି ମିଳିଲାନି ପିଲା ଛୁଆକୁ ଧରିକିରି ଖଣ୍ଡିଆ ଘର ପଲିଥିନ ପକେଇକି ଅଛି କେମିତି କ'ଣ ଘର ଥିଲା ଆଡଜଷ୍ଟ ଘର ଥିଲା ନା ଚାଳ ଘର ଥିଲା ଏବେ କେତେ ପରିବାର ଆପଣ ରହୁଛନ୍ତି ଘର ଭିତରେ ଆଡଜଷ୍ଟ ଘର ଥିଲା 5 ଜଣ ପରିବାର ଆମେ ଥିଲୁ ନିଶ୍ଚିନ୍ତ ଭାବରେ ଦୁର୍ଗାଶିଷ ଦେଖିପାରୁଥିବ କିଭଳି ଭାବରେ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି ପଛପଟ ଚିତ୍ର ହିଁ ବୟାନ କରୁଛି ଯେ ଏଇଭଳି ଭାବରେ ସେମାନେ ଚାଞ୍ଚ କୁଡ଼ିଆ ଭିତରେ ଏବେ ବି ସୁଦ୍ଧା ଜୀବନଯାପନ କରୁଛନ୍ତି କିନ୍ତୁ ସରକାରଙ୍କର ଗୋଟେ କଥା ବାସ୍ତବରେ ପ୍ରମାଣିତ କରିଦେଉଛି କି ରାଜ୍ୟ ସରକାର ଯେଉଁ ବାସ୍ତବରେ ଯାହା ପ୍ରକାଶ କରୁଛନ୍ତି ଯାହା ମଧ୍ୟ ଘୋଷଣା କରୁଛନ୍ତି ତାହା ବାସ୍ତବରେ ହିତାଧିକାରୀମାନେ ବା ଗ୍ରାଉଣ୍ଡର ଲୋକମାନଙ୍କ ପାଖରେ ପହଞ୍ଚୁନାହିଁ କେବଳ ତାହା କାଗଜ କଲମରେ ତାହା କେବଳ ଗଣମାଧ୍ୟମ ପ୍ରତିକ୍ରିୟା ମାଧ୍ୟମରେ ସୀମିତ ରହୁଛି ଯାହା ଏଥିରୁ ହିଁ ପ୍ରମାଣିତ କରୁଛି ଯେ ଗ୍ରାଉଣ୍ଡରେ ଚିତ୍ର ଦେଖିପାରୁଥିବେ ଏ ଚିତ୍ର ହିଁ ବୟାନ କରୁଛି କିଭଳି ଭାବରେ ରାଜ୍ୟରେ ଯେଉଁ ଗୃହ ଯୋଗାଇ ଦିଆଯାଉଛି ବୋଲି ସରକାର କହୁଛନ୍ତି ତା ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚୁନଥିବା ଗୋଟେ ପ୍ରକାର ସମସ୍ତେ ଅଭିଯୋଗ କରୁଛନ୍ତି ନିହାତି କାଳୁଚରଣ ଇଏ ଥିଲା ଆମ ପ୍ରତିନିଧି କାଳୁଚରଣ ବ୍ରହ୍ମଗିରି ଠାକୁର ରଞ୍ଜିତ ଦାସ ଆପଣ ପାଖକୁ ଆସିବି କିନ୍ତୁ କ୍ୱିକ୍ଲି ରିଆକ୍ସନ ନେବା ପାଇଁ ଚାହିଁବି କେନ୍ଦୁଝରରେ ଆମ ସହିତ ଯିଏ ଯୋଡ଼ି ହୋଇଛନ୍ତି ଚିନ୍ତାମଣି ଦେହୁରୀ ଅଛନ୍ତି ପିଠାଗୋଳାରୁ ଚିନ୍ତାମଣି ବାବୁ ଆପଣ ତ ବିଭିନ୍ନ ସମୟରେ ଘର ଦେବା ପାଇଁ ଆପଣଙ୍କୁ ବିଭିନ୍ନ ଲୋକ ପ୍ରତିଶ୍ରୁତି ଦେଇଥିବେ ଯେ ଆମେ ଘର କରିଦେବୁ ବୋଲି ଛଅ ଜଣ ଗୋଟିଏ ରୁମ୍ ଏଟା ଚାଳ ଘର ବାପା ମା ଆଜ୍ଞା ଏଇଟା ସବୁ ଗୋଟିଏ ଘର ଏ ବର୍ଷା ହଉଛି ଜୋରେ ପବନ ହଉଛି ଆପଣ ତ ଭୟଭୀତ ଥିବେ ଆପଣଙ୍କୁ ଡର ଲାଗୁଥିବ ପାଣି ବି ପଶୁଥିବ ଘରେ ଇଏ ହେଉଛି ବାସ୍ତବ ଚିତ୍ର ଇଏ ହେଉଛି ଯୋଉ କଥା କହୁଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଇଏ ହେଉଛି ତାର ଗ୍ରାଉଣ୍ଡ ରିଆଲିଟି ମନ୍ତ୍ରୀ ମହାଶୟ ଆପଣ ଯାଞ୍ଚ କରୁଛନ୍ତି ନା ନାହିଁ ପିଠାଗୋଳାରୁ ଚିନ୍ତାମଣି ଦେହୁରୀ କାହିଁକି ଯୋଗ୍ୟ ହିତାଧିକାରୀ ହେଇନାହାନ୍ତି କାହିଁକି ସେ ଘର ପାଇନାହାନ୍ତି ତାଙ୍କର ସେଠି ବିଦ୍ୟୁତ କନେକ୍ସନ୍ ବି ନାହିଁ ଆପଣ ଯଦି ଦେଖୁଥିବେ ତାହେଲେ ଗୋଟେ ରୁମ୍ରେ 6 ଜଣ ସେମାନେ ଭୟଭୀତ ଅଛନ୍ତି ମୁଣ୍ଡ ଉପରେ ଛାତ ଘର ବାତ୍ୟାକୁ ନାହିଁ ଡର ତାର ସ୍ଲୋଗାନର ରିଆଲିଟି କ'ଣ ସେ କହୁଥିଲେ ଚିନ୍ତାମଣି ବାବୁ ତାଙ୍କର ଭୟକୁ ଆପଣ କେବେ ଫିଲ୍ କରିଛନ୍ତି କି ଯଦି ଫିଲ୍ କରିଛନ୍ତି ତାହେଲେ ତାଙ୍କୁ ଘରଟିଏ ତ ନିଶ୍ଚୟ ମିଳିଥାନ୍ତା ଇଏ କେବଳ ସ୍ଲୋଗାନରେ ରହିଯାଇଛି ଇଏ କେବଳ ପ୍ରତିଶ୍ରୁତି ଇଏ କେବଳ ଘୋଷଣା ଗ୍ରାଉଣ୍ଡ ରିଆଲିଟି ସେଇ ଛୋଟ ପିଲା 2 ଜଣ ଯିଏ ଶୋଇଛନ୍ତି ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖୁଥିବେ କେନ୍ଦୁଝର ପିଠାଗୋଳାରୁ ସେପଟେ ସାପର ବି ଭୟ ଅଛି ସେଠି ପାଣି ପଶିଯାଉଛି ସେମାନେ ହିଁ ଫିଲ୍ କରୁଛନ୍ତି ଯେ ତାଙ୍କ ସହିତ କିଭଳି ଭାବେ ପ୍ରତାରଣା କରାଯାଇଛି ଆଉ ତାଙ୍କ ପାଇଁ ପକ୍କା ଘର ଗୋଟିଏ ମରିଚିକା ଠାକୁର ରଞ୍ଜିତ ଦାସ ଏ ଦୃଶ୍ୟ ହିଁ ବୟାନ କରୁଛି ଦେଖନ୍ତୁ ଯନ୍ତ୍ରୀମାନେ ତ ନିହାତି ଦରମା ପାଉଛନ୍ତି ବା ବାହାର ରାଜ୍ୟରେ ବି କିଛି ଅଛନ୍ତି ଚଳିବ କିନ୍ତୁ ଇଏ ଆଲିବାବା 40 ଚୋର ଯେଉଁମାନେ ଅଛନ୍ତି ମନ୍ତ୍ରୀତ୍ୱ ନେଇକି ଇଏ ମନ୍ତ୍ରୀତ୍ୱ ତାଙ୍କୁ ଯୋଗାଡ଼ିଆ କାମ କରୁଛନ୍ତି ଇଏ ଓଡ଼ିଶାର ଖାଇକି
ଇଏ ଯେଉଁ ଯନ୍ତ୍ରୀମାନଙ୍କୁ ସାହାଯ୍ୟ କରୁଛନ୍ତି, IAS ମାନଙ୍କୁ, OAS ମାନଙ୍କୁ, ଅଫିସର ମାନଙ୍କୁ ସାହାଯ୍ୟ କରୁଛନ୍ତି। ଏଠି ଆଲି ବାବା ଚାଲିଶ ଚୋର ଆଉ ଆମେ କହି ଆସୁଛୁ, ସସ୍ମିତ ପାତ୍ର ଯେଉଁଭଳି ଭାବେ ତଥ୍ୟ ଦେଉଛନ୍ତି ଯେ ଆମେ ଭ୍ରମିତ କରୁଛୁ ରାଜ୍ୟବାସୀଙ୍କୁ, ଦୁଃଖ ଲାଗୁଛି। ସସ୍ମିତ ବାବୁ ଆପଣ, ମୁଁ ମାନୁଛି ସାଂସଦ ହେଇକି ଦିଲ୍ଲୀ ଯାଇଛନ୍ତି, ଆପଣଙ୍କୁ ମିଛ କହି କହି ପୁରସ୍କାର ଦିଆଯାଇଛି, କିନ୍ତୁ ଏଭଳି ଲୋକଙ୍କର ନୁହେଁ, ଲୁହରେ ଆପଣ ବୁଡ଼ିଯିବେ ଆଜ୍ଞା, ଲୁହରେ ବୁଡ଼ିବେ। ସାପ ଯଦି ଛୁଆକୁ ଖାଉଛି, ହସ୍ପିଟାଲ ବି ପାଖରେ ନାହିଁ, ଡକ୍ଟର ବି ନଥିବେ, ଏ ବର୍ଷାରେ ବିଜୁଳିଟିଏ ବି ନାହିଁ ଆଜ୍ଞା, ଏ ଘରେ ବିଜୁଳି ନାହିଁ, କିନ୍ତୁ ସୌଭାଗ୍ୟ ଯୋଜନାରେ ନରେନ୍ଦ୍ର ମୋଦି ସମସ୍ତଙ୍କ ଘରେ ବିଜୁଳି ଦେଲେ। ଏଠି ବି ପ୍ରଣବ ପ୍ରକାଶ ଦାସ କିଛି ଦିନ ପୂର୍ବରୁ ଶକ୍ତି ମନ୍ତ୍ରୀ ଥିଲେ, ଆଜି ନାହାନ୍ତି, ଆଜି ସଂଗଠନ ସମ୍ଭାଳୁଛନ୍ତି। କିନ୍ତୁ ମୁଁ କହିବି, ଆଲି ବାବା ଚାଲିଶ ଚୋର ଯେଉଁଭଳି ଭାବେ ମିଥ୍ୟା ତଥ୍ୟର ସୌଦାଗର ସାଜିଛନ୍ତି, ଲୋକଙ୍କୁ ତିନି ତୁଣ୍ଡରେ ଛେଳି କୁକୁର କରିଦେଉଛନ୍ତି। ଏଠି ଆର୍ଟିଆଇରେ ଗୋଟେ କଥା କହୁଛନ୍ତି, ଆର୍ଟିଆଇରେ ତ ଅଫିସର ଲୁଚାଇ ପାରିବେନି, କିନ୍ତୁ ବାସ୍ତବରେ ଯିଏ ଯାଇକି କହୁଛି ତାକୁ ଡରଉଛନ୍ତି, ଆଜ୍ଞା ତୋର ରାସନ କାର୍ଡ କାଟିଦେବୁ, ତୋର ପଇସା ଅଟକେଇଦେବୁ, ତତେ ଜେଲ ପଠେଇଦେବୁ, ନାଲି ଆଖି ଥାନା ମାଧ୍ୟମରେ ଦେଖୁଛନ୍ତି ଗାଁ ଗହଳିରେ। ଇଏ ନାଲି ଆଖିଙ୍କୁ ଲୋକ ଜବାବ ଦେବା ଆରମ୍ଭ କରିଛନ୍ତି। ଆଜି ଆମକୁ କାନ୍ଦି କାନ୍ଦି ଆଜ୍ଞା ଛାଡ଼ୁନଥିଲେ, ଆଜି ରୁହନ୍ତୁ ସେ ଗାଁକୁ, ସେ ଗାଁକୁ, ସେ ଆଖପାଖର ପଞ୍ଚାୟତର ଲୋକଙ୍କୁ ଆମକୁ ନେଇଯାଉଥିଲେ, ସେ ବଡ଼ବିଲରୁ ଫୋନ, ଚମ୍ପୁଆରୁ ଫୋନ, ଆପଣ ତେଲକୋଇରୁ ଫୋନ, ଚାରିଆଡୁ ଆଜ୍ଞା ଫୋନ ଆସିଥିଲା। ମୁଁ ଆପଣ ତେଲକୋଇ କଥା କହୁଛି, ତେଲକୋଇରେ ମଧ୍ୟ ସେମିତି ଗୋଟେ ଘର ଅଛି ଯେଉଁଟାକି ବାରମ୍ବାର ପେପରରେ ବାହାର କରୁଛନ୍ତି ଓ ବିଭିନ୍ନ ଆପଣଙ୍କ ଗଣମାଧ୍ୟମରେ ବାହାରିଛି। ତେଲକୋଇରେ ମଧ୍ୟ ସେହିଭଳି ଭାବେ ବିମଳା ପଞ୍ଚାୟତର କୁଲୁଙ୍ଗା ଗ୍ରାମରେ, ସେଠି ଆଜ୍ଞା 63 ଘର ଅଛି, 8 ଘରର ପିକ୍ଚର ମୁଁ ଆପଣଙ୍କୁ ଦେଖେଇବି, ମୋ ପାଖରେ ଅଛି, ଯେ ଆଲଟମେଣ୍ଟ ହେଇଛି, ଘର ନାହିଁ, ପୁରା ଏଇଭଳି ସେମ୍ ଡ୍ରାମା। କେବଳ ସେଠି ନୁହେଁ, ଆପଣ ବାଲେଶ୍ୱର ଯାଆନ୍ତୁ, ଭଦ୍ରକ ଯାଆନ୍ତୁ, ଯାଜପୁର ଯାଆନ୍ତୁ, ଏଇଭଳି ଭାବେ ଯେଉଁଠି ବିଜୁ ଜନତା ଦଳର କଣ୍ଟ୍ରାକ୍ଟର ମାନେ ଅଛନ୍ତି, କର୍ମୀ କଣ୍ଟ୍ରାକ୍ଟର ଜାଣିଛନ୍ତି, ଏଇ ଯେଉଁ ଚିନ୍ତାମଣି ଦେହୁରୀ କଥା କହୁଛନ୍ତି, ତାଙ୍କର ଜଣେ ବି କଣ୍ଟ୍ରାକ୍ଟର ଅଛି, ତାଙ୍କ ନାଁ ହେଲା ମାନସ ସାହୁ। ମୁଁ ଆପଣଙ୍କୁ ଟିଭିରେ ଖୋଲିକି କହୁଛି, କଣ୍ଟ୍ରାକ୍ଟର ମାନସ ସାହୁ 55,000 ତାଙ୍କର ଖାଇଦେଇଛନ୍ତି। ନିହାତି, ଏ ସାରା ରାଜ୍ୟର ଏ ଚିତ୍ର ଆସୁଛି। ବଡ଼ କଥା ହେଉଛି, ଯେଉଁ ମୋ ପରିବାର କଥା କହୁଛନ୍ତି, ତାହେଲେ ଏଇ ଯେଉଁ ହିତାଧିକାରୀଙ୍କ ଭିଜୁଆଲ ଆମେ ଦେଖାଉଥିଲୁ, ଯେଉଁମାନେ ବାଇଟ୍ ଦେଉଥିଲେ, ସେମାନେ କ'ଣ ରାଜ୍ୟ ସରକାରଙ୍କର ମୋ ପରିବାରର ସଦସ୍ୟ ନୁହନ୍ତି? ଯଦି ଆପଣ 26 ଲକ୍ଷରୁ ଅଧିକ ଲୋକଙ୍କୁ ପକ୍କା ଘର ଦେଇଛନ୍ତି, ତାହେଲେ ଏ ପକ୍କା ଘର ପାଇଛି କିଏ? ନିଜେ ପଞ୍ଚାୟତିରାଜ ମନ୍ତ୍ରୀ ଯିଏ ଅଛନ୍ତି ପ୍ରତାପ ଜେନା, ତାଙ୍କ କନ୍ଷ୍ଟିଚୁଏନ୍ସିରୁ ବି ଏଇ ଅଭିଯୋଗ ଆସୁଛି। ତାହେଲେ ଫିଲ୍ଡ ଭେରିଫିକେସନ୍ ହେଇଛି ନା ନାହିଁ? ଯେଉଁ କଥା କହୁଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ, ତା'ର ଗ୍ରାଉଣ୍ଡ ରିଆଲିଟି ଚେକ୍ କରୁଛନ୍ତି କି? ଯଦି ନୁହଁ, ତାହେଲେ ଇଏ ପକ୍କା ଘରର ମରିଚିକା ନୁହେଁ ତ ଆଉ କ'ଣ? ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ବିଜେପିର ମୁଖପାତ୍ର ଠାକୁର ରଞ୍ଜିତ ଦାସ, ଏବଂ ଆମ ସହିତ ସେ ହିତାଧିକାରୀ ଥିଲେ ଯିଏ ଦେଖେଇଲେ ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟି କ'ଣ। ତା ସହିତ ଆମ ସହିତ ବ୍ରହ୍ମଗିରିରୁ ଯୋଡ଼ି ହେଇଥିଲେ ମୋର ସହଯୋଗୀ କାଳଚରଣ ସାହୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରୋକଠୋକୁ ଏଇଠି ରଖୁଛି, ପୁଣି ଆସନ୍ତାକାଲି ଆସିବି ଆପଣଙ୍କ ପ୍ରସଙ୍ଗରେ, ଆଉ ଆମେ ଏଇଠି କରିବା ହିସାବ ନିକାଶ। ରୋକଠୋକୁ ଏଇଠି ରଖୁଛି, ନମସ୍କାର।